ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ଓ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଆଜି ରୋଷେଇ କରିବା ବେସର ଦିଆ ଗୋଟା କଲରା ଭଜା। କେତେ ଗୁଡ଼ିଏ କଲରା ନେଇଯାଇଛି। କଲରାକୁ ଭଲ ଭାବରେ ଧୋଇ ତା'ର ଦୁଇ ସାଇଡ଼୍ ପ୍ରଥମେ କାଟି ନେବା। ତାପରେ ମଝିରୁ କାଟି ତା'ର ମଞ୍ଜି ବାହାର କରିନେବା। ଏଇଭଳି ସବୁତକ ଆମେ କଲରାକୁ କାଟି ନେବା। ଏବେ କଡ଼େଇରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗରମ କରିନେବା। ସେଥିରେ ଅଳ୍ପ କିଛି ଲୁଣ ଓ କାଟି ରଖିଥିବା କଲରାକୁ ଦେଇଦେବା। ଏହାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲାରେ ଆମେ ରଖିଛୁ ହାଫ୍ ଚାମଚ ଜିରା, କିଛି ରସୁଣ ପାଖୁଡ଼ା, 7ରୁ 8ଟି ଶୁଖିଲା ଲଙ୍କା, ଗୋଟେ ପିଆଜକୁ କାଟି ନେଇଯାଇଛି, 2 ଚାମଚ ସୋରିଷ ବତୁରେଇ ନେଇଯାଇଛି। ଏଇଠି ଆମର କଲରା ସିଝି ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବୁ। ଗୋଟେ କଡ଼େଇ ନେବୁ। କଡ଼େଇରେ ଅଳ୍ପ କିଛି ତେଲ ପକାଇବୁ। ତେଲ ଗରମ ହୋଇଗଲେ ଯେଉଁ ସବୁ ଆମେ ମସଲା ନେଇଥିଲୁ, ସେଗୁଡ଼ିକର ପେଷ୍ଟ ଏହିପରି ଭାବେ ଆମେ ବନେଇ ନେଇଯାଇଛୁ। ଏହି ପେଷ୍ଟଟିକୁ ତେଲରେ ପକାଇ ଅଳ୍ପ କିଛି ଲୁଣ ଦେଇ ମସଲାଟିକୁ ଭଲ ଭାବରେ ଆମେ ଭାଜି ନେବା। ଏହିପରି ଭାବରେ ଆମେ ମସଲାଟିକୁ କଷି ନେଲୁ। ଏବେ ଏହି ମସଲାଟିକୁ କଲରାରେ ଦେଇଦେବା। ଏହିପରି ଭାବରେ ଆମେ ସବୁତକ କଲରାରେ ମସଲା ଗୁଡ଼ିକୁ ଭର୍ତ୍ତି କରିନେବା। କଡ଼େଇରେ ଅଳ୍ପ କିଛି ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ କଲରାକୁ ପକାଇ ଭଲ ଭାବରେ ଆମେ ତାକୁ ଭାଜି ନେବା। ଏବେ ଆମେ ତାକୁ କଭର୍ କରିନେବା। କଲରା ଭାଜିବା ପାଇଁ ଟାଇମ୍ ଲାଗିଥାଏ, ତେଣୁ ଆମେ ଗ୍ୟାସ୍ଟିକୁ ସିମ୍ରେ ରଖି ଭାଜି ନେବା। ଏହିପରି ଭାଜିଲେ କଲରାଟି ଭଲ ଭାବରେ ସିଝି ଯାଇଥାଏ। ଏବେ ତାକୁ ଆମେ ଆଉ ଥରେ କଭର୍ କରି ଭାଜି ନେବା। ଏହିପରି ମଝିରେ ମଝିରେ ଆମେ ତାକୁ ଓଲଟାଇ ନେବା। ଦେଖନ୍ତୁ, ଏଇଠି ଆମର କଲରାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏହିପରି ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଇଠି ପୁରା ଆମର ବେସର ଦିଆ ଗୋଟା କଲରା ଭଜା ପୁରାପୁରି ପ୍ରସ୍ତୁତ ହୋଇସାରିଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଓ ସାଙ୍ଗମାନଙ୍କ ସହ ସେୟାର କରିନିଅନ୍ତୁ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଖୁବ୍ ଜଲ୍ଦି ପାଇପାରିବେ।